ଆଜି ଜାଣିବା ଧନର ମହତ୍ଵ କ'ଣ। ସଂସାରେ ସୁଖରେ ବଞ୍ଚିବାର ପାଇଁ ଧନଟି ଅଟେ ସମ୍ବଳ। ଛୋଟକୁ କନ୍ଦର୍ପ ବୋଲୁଥାନ୍ତି ଜଣେ ଦେଖି ତାର ଧନ ବଳ। ଧନ ଲାଗି ଗୃହେ ଲକ୍ଷ୍ମୀ ବିରାଜନ୍ତି ସକଳ ସୁଖକୁ ଧରି। ଧନହୀନ ଜନ ହୁଏ ହତାଦର ଯେ ଶନି ଦାଣ୍ଡ ଭିକାରୀ। ଧନ ଲାଗି ଜନ ବିଦ୍ୟା ଉପାର୍ଜନ ଅନାଶୟ କରିପାରେ। ଅନହେତ ହେତୁ କଡ଼ି ପ୍ରସାଦ ସୁଖରେ ବିଚରଣ ତହିଁ କରେ। ମରୁଭୂମିରେ ସ୍ୱର୍ଗ ସେ ରଚଇ ସୁଖର ସାମଗ୍ରୀ ନେଇ। ଶତ୍ରୁକୁ କରଇ ଆପଣାର ସିଏ ଧନ ଦୌଲତ ଦେଇ। ଅସମ୍ଭବ ଯାହା ସମ୍ଭବ ହୁଅଇ ଧନ ଛାୟା ତଳେ। ପଣ୍ଡିତ ସକଳ ମୂର୍ଖ ଧନୀଙ୍କର ଖଟୁଥାନ୍ତି ପାଦ ତଳେ। ଧନ ଯୋଗୁ ଧନୀ ସମ୍ମାନ ଲଭଇ କୀରତି ହୁଏ ବର୍ଦ୍ଧନ। ଜଗତଟା ସାରା ହାହାକାର ଲାଗେ ଧନ ଶୂନ୍ୟ ହେଲେ ଜନ। ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।